ହାଏ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ କାହାଣୀ ମାଧ୍ୟମରେ ନିଶ୍ଚୟ କିଛି ନା କିଛି ଶିଖୁଅଛନ୍ତି ଆଉ ଆଜିର ଏହି କାହାଣୀ ମଧ୍ୟ ଆମମାନଙ୍କ ଜୀବନର ଗତିରେ ନିଶ୍ଚୟ କିଛି ନା କିଛି ଶିକ୍ଷା ଦେଇଯିବ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମେମାନେ କାହାଣୀଟି ଆରମ୍ଭ କରିବା। ଥରେ ଗୁରୁ ଓ ଶିଷ୍ୟ ଜଙ୍ଗଲ ରାସ୍ତା ଦେଇ ଦୂର ଯାତ୍ରା କରୁଥିଲେ। ଯାତ୍ରା କରୁ କରୁ ସନ୍ଧ୍ୟା ହେବାକୁ ଯାଉଥାଏ। ଏହି ସନ୍ଧ୍ୟା ହେବାକୁ ଯିବା ସମୟରେ ଶିଷ୍ୟ ଗୁରୁକୁ କହିଥାଏ, "ଗୁରୁ, ଆଜ ରାତ୍ର ଆମ୍ଭେମାନେ ଏହି ଆଖପାଖର କୌଣସି ଗ୍ରାମରେ ଯାଇ ରହିଯିବା।" ଗୁରୁ କହିଥାନ୍ତି, "ଠିକ୍ ଅଛି, ଚାଲ।" ସେମାନେ କିଛି ଦୂର ଯାତ୍ରା କରନ୍ତେ ସେମାନଙ୍କ ସମ୍ମୁଖରେ ଗୋଟିଏ ଗ୍ରାମ ଦେଖାଯାଏ। ସେମାନେ ସେହି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଗୃହକୁ ପହଞ୍ଚନ୍ତି। ସେହି ବ୍ୟକ୍ତି ଜଣକ ଆତିଥ୍ୟ ସତ୍କାର କରିଥାଏ। ଗୁରୁ ତାହାକୁ ପଚାରିଥାନ୍ତି, "ମହାଶୟ, ଆପଣଙ୍କ ଗୃହର ସମ୍ମୁଖରେ ବହୁତ ସ୍ଥାନ ଅଛି, କିନ୍ତୁ ଆପଣ କୌଣସି ଚାଷ କରୁନାହାନ୍ତି।" ସେହି ବ୍ୟକ୍ତି ଜଣକ କହିଥାଏ, "ହଁ ଗୁରୁ, ମୁଁ କିଛି ଚାଷ କରୁନାହିଁ।" ଗୁରୁ ସେହି ବ୍ୟକ୍ତି ଜଣକୁ ପଚାରିଥାଏ, "ମହାଶୟ, ଆପଣଙ୍କର ପରିବାର କିପରି ଚଳୁଅଛ?" ସେଥିରେ ସେହି ବ୍ୟକ୍ତି ଜଣକ ଉତ୍ତର ଦେଇଥାଏ, "ଗୁରୁ, ଆମ୍ଭର ଗୋଟିଏ ଗାଈ ଅଛି ଏବଂ ଆମେ ସେଇ ଗାଈର କ୍ଷୀର କାଢ଼ି ଆମର ପରିବାର ଚଳୁଅଛୁ।" ଏହା ଶୁଣି ଗୁରୁ କିଛି ଉତ୍ତର ଦେଇନଥାଏ। ରାତ୍ରି ହେଇଥାଏ। ସେମାନେ ଭୋଜନ ପାନ କରିଥାନ୍ତି ଏବଂ ଅର୍ଦ୍ଧରାତ୍ରିରେ ଉଠି ଗୁରୁ ଶିଷ୍ୟକୁ କହିଥାଏ, "ଚାଲ, ଆମେ ଏଠାରୁ ପ୍ରସ୍ଥାନ କରିବା ଏବଂ ସାଥିରେ ଏହି ଗାଈକୁ ମଧ୍ୟ ନେଇକି ଯିବା।" ଏହି କଥା ଶୁଣି ଶିଷ୍ୟକୁ ଭଲ ଲାଗିନଥାଏ, କିନ୍ତୁ ସେ ଗୁରୁର କଥା ମାନିବାକୁ ବାଧ୍ୟ ହୋଇଥାଏ ଏବଂ ସେମାନେ ରାତ୍ରିରେ ସେ ଗାଈକୁ ଧରି ଜଙ୍ଗଲରେ ନେଇ ଛାଡ଼ି ଦିଅନ୍ତି। ଏହିପରି କିଛି ବର୍ଷ ଗତ ହୁଅନ୍ତେ ସେହି ଶିଷ୍ୟ ମଧ୍ୟ ଗୁରୁ ହୋଇଥାଏ ଏବଂ ଦିନେ ସେ ମନେ ପକାଇଥାଏ ତାହାଙ୍କର ପୁରୁଣା ଭୁଲ କଥା। ସେହି ଭୁଲଟିକୁ ସୁଧାରିବା ନିମନ୍ତେ ସେ ସେହି ଗ୍ରାମକୁ ପୁନର୍ବାର ଯାଇଥାଏ। ସେହି ଶିଷ୍ୟ ଯେତେବେଳେ ସେହି ଗ୍ରାମରେ ପହଞ୍ଚେ, ଦେଖେ ଯେ ସେହି ଗୃହର ସମ୍ମୁଖରେ ବିରାଟ ବଡ଼ ବଗିଚାଟିଏ ଲାଗିଅଛି ଆଉ ସେହି ବଗିଚାରେ ଅନେକ ପ୍ରକାର ଫଳମୂଳ ରହିଅଛି। ଏହା ଦେଖି ସେ ଆଚମ୍ବିତ ହୋଇଯାଇଥାଏ ଏବଂ ଆଉ ଟିକିଏ ସେହି ବଗିଚାର ଭିତରକୁ ଗଲାବେଳେ ସେ ଦେଖିଥାଏ ଯେ ସେହି ବ୍ୟକ୍ତି ଜଣକ ଅଛି। ସେହି ବ୍ୟକ୍ତି ଜଣକ ସେହି ଶିଷ୍ୟକୁ ଚିହ୍ନି ନଥାଏ, କିନ୍ତୁ ଶିଷ୍ୟ ଜଣକ ସେ ବ୍ୟକ୍ତିକୁ ଭଲ ଭାବରେ ଚିହ୍ନିଥାଏ ଯେ ଯାହାର ଗାଈକୁ ସେମାନେ ନେଇଯାଇଥିଲେ, ସେ ସେହି ବ୍ୟକ୍ତି। ଏହା ଦେଖି ସେହି ଶିଷ୍ୟ ସେହି ବ୍ୟକ୍ତି ଜଣକୁ ପଚାରିଥାଏ, "ଆପଣ କ'ଣ ମୋତେ ଚିହ୍ନି ପାରିଲେ?" ସେ ବ୍ୟକ୍ତି ଜଣକ କହିଥାଏ, "ନା, ମୁଁ ଚିହ୍ନି ପାରିଲି ନାହିଁ।" ଶିଷ୍ୟ କହିଥାଏ, "ଆମେ ଦିନେ ଗୁରୁ ଓ ଶିଷ୍ୟ ଆସିଥିଲୁ। ଆପଣ ଆମମାନଙ୍କର ଆତିଥ୍ୟ ସତ୍କାର କରିଥିଲେ।" ଏହା ଶୁଣି ସେ ବ୍ୟକ୍ତି ଜଣକ କହିଥାଏ, "ହଁ ହଁ, ଠିକ୍ କଥା। ଆଉ ସେହି ରାତ୍ରରେ ମୋହର ଗାଈ କେହି ଜଣେ ନେଇଯାଇଥିଲା।" ଏହା ଶୁଣି ଶିଷ୍ୟ ଦୁଃଖିତ ହୋଇଥାଏ, କିନ୍ତୁ ସେହି ବ୍ୟକ୍ତି ଜଣକ କହିଥାଏ, "ସେହି ଗାଈ ଯଦି ସେହି ରାତ୍ରରେ ଯଦି ନେଇନଥାନ୍ତେ, ତାହା ହେଲେ ମୁଁ ଆଜି ଏହି ଏତେ ବଡ଼ ବଗିଚାର ମାଲିକ ହେଇପାରିନଥାନ୍ତି ଏବଂ ମୁଁ ମୋହର ସ୍ୱହସ୍ତର କର୍ମ କରି ଆଜି ବହୁତ ବଡ଼ ବେପାରୀ ହେଇପାରିନଥାନ୍ତି।" ଏହା ଶୁଣି ଶିଷ୍ୟ ଆଚମ୍ବିତ ହୋଇଯାଇଥାଏ। ଗୁରୁ ଯାହା କରିଥାନ୍ତି, ତାହା ସେହି ବ୍ୟକ୍ତିର ଭଲ ନିମନ୍ତେ ହିଁ କରିଥାନ୍ତି। ସେହି ବ୍ୟକ୍ତି ସେହି ଗାଈ ଉପରେ ନିର୍ଭର କରି ନିଜର କର୍ମ ଭୁଲି ଯାଇଥାଏ। ଏହା ଭାବି ଶିଷ୍ୟ ଗୁରୁଙ୍କୁ ଧନ୍ୟବାଦ ଦେଉ ଦେଉ ସେହି ସ୍ଥାନରୁ ଫେରିଯାଏ। ତ ଫ୍ରେଣ୍ଡସ୍, ଆମେମାନେ ଏହି କାହାଣୀରୁ ଗୋଟିଏ ଜିନିଷ ଶିଖିବାକୁ ପାଉଅଛୁ। ଏହି ଯେଉଁ ଗାଈ ଥିଲା, ସେହି ଗାଈ ଆମମାନଙ୍କର ଯେକୌଣସି ଛୋଟିଆ ବାହାନା ହୋଇଥାଏ, କିନ୍ତୁ ଏହି ଛୋଟିଆ ବାହାନାକୁ ଆମେମାନେ ନ ଦେଖି, ଏହି ଛୋଟିଆ ବାହାନାକୁ ଏଡ଼ାଇ ଦେଇ ସ୍ୱହସ୍ତର କର୍ମ ଏବଂ ପରିଶ୍ରମ କରି ଆମମାନଙ୍କ ପାଖରେ ଯାହା ଅଛି, ତାହାକୁ ଆମେମାନେ ଉଚିତ ଉପଯୋଗ କରି ଆମମାନଙ୍କର ଜୀବନଶୈଳୀକୁ ଆମେମାନେ ବଦଳାଇ ପାରିବା। ମୁଁ ଆଶା କରେ, ଆପଣମାନେ ଏହି କାହାଣୀରୁ ନିଶ୍ଚୟ କିଛି ନା କିଛି ଶିଖିଅଛନ୍ତି। ଏହିପରି କାହାଣୀ ଶୁଣିବା ନିମନ୍ତେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଏହି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି କାହାଣୀଟିକୁ ଗୋଟିଏ ସେୟାର କରନ୍ତୁ, ଯେପରିକି ଅନ୍ୟମାନେ ମଧ୍ୟ ଜାଣିପାରିବେ ଯେ ସେମାନଙ୍କର ସମ୍ମୁଖରେ ହିଁ ଉତ୍ତମ ଜିନିଷ ଅଛି। ସେମାନେ ଯେପରିକି ସେହି ଜିନିଷକୁ ଉଚିତ ଉପଯୋଗ କରିବେ, ସେଥି ନିମନ୍ତେ ସେମାନେ ଯେପରି ଜାଣିପାରିବେ, ସେଥି ନିମନ୍ତେ ଏହି କାହାଣୀଟି ନିଶ୍ଚୟ ଗୋଟିଏ ସେୟାର କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।